ତ ହାଇ ଫ୍ରେଣ୍ଡ, ତ ଦେଖନ୍ତୁ ମାମୁନୁ ଏବେ କ'ଣ କହୁଛନ୍ତି, ସେ କ'ଣ ଖାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ମାମୁନୁ କ'ଣ ଖାଇବ ଯେ, କ'ଣ ଖାଇବ, କିଏ ଏଟା, କେଇଠି ଅଛି, କେଇଠି ଅଛି ଯେ, ସେଇଠି ଅଛି ନା। ହଁ, ତ ମାମୁନୁ କହୁଛନ୍ତି ଯେ ସିଏ ଅମୁଲୁ ଖାଇବେ। ହାଇ କହିଦିଅ, ହାଇ। ହଁ, ତ ମାମୁନୁ ଅମୁଲୁ ଖାଇବେ ବୋଲି କହୁଛନ୍ତି କି ଅମୁଲୁ ମୋତେ ଦିଅ, କହିପାରୁନାହାନ୍ତି ଅମୁଲୁ ଖାଇବେ, ହାଇ ହାଇ କହୁଛନ୍ତି ନା। କେଇଠି ଅମୁଲୁ ଅଛି, କେଇଠି ଅମୁଲୁ ଅଛି, କେଇଠି ଦେଖେଇ ଦିଅ ଟିକେ, କେଇଠି ଅଛି, କେଇଠି ଅଛି, କାହିଁ ଅମୁଲୁ, କାହିଁ ଅମୁଲୁ, ସେଇ ଉପରେ ଅଛି ନା। ତ ମାମୁନୁ ଏଇଠି ଅଛି ଅମୁଲ, ତ ସିଏ ଦେଖିଛି, ତ ସେଥିପାଇଁ ଏଇ କିଏ ରବି ଏଇଟା ନା, ଏଇଟା କିଏ ଖାଇ, କିଏ ଖାଇ ରେ, ତୁ ଖାଇ ନା। ହଁ, ଅମୁଲୁ ଅମୁଲୁ। ତ ଦେଖନ୍ତୁ ମାମୁନୁ ଏବେ ବସିଗଲେଣି, ତ ଚକା ଆସନ କରିକି ଯେ ଅମୁଲୁ ଖାଇବେ, ତ ଦେଖିପାରୁଥିବେ ସେ ମୋ ହାତରୁ ଛଡ଼େଇକି ନେଇଗଲେଣି ଅମୁଲୁ ଖାଇବେ। ହଉ ଛାଡ଼ ଛାଡ଼, ଆଣ ମୁଁ ଦଉଛି ଦଉଛୁ। ତ ଦେଖିପାରୁଥିବେ ମାମୁନୁ ଏବେ ଅମୁଲୁ ଖାଇବା ଷ୍ଟାର୍ଟ କରିଦେଲାଣି। ଏଇ ତା'ର ତ ସରିଗଲା, ଆଉ ଦିଅ ରେ, ଚାଟିକି ଖାଅ। ଚାଟିକି ଖାଇଲ, ସବୁ ଖାଇଲ ନା, ସବୁ ଖାଇଲ ନା, ବେ ସବୁ ଖାଇଦେଲ ନା, ବେ ଆଉ ନା।